ଅଦା ଖାଇ ଦେଇଗଲା, ପୁରା ମୁଣ୍ଡ ପୁଚ୍ କରିଦେଇକି ପଳେଇଥାନ୍ତା କି। ମୋତେ ଏଠି ବସେଇ ଦେଇଛନ୍ତି, ଜଗି ଥା, ନ୍ୟୁଜ୍ ବାଲା ଆସିଲେ ନ୍ୟୁଜ୍ ବାହାର କରିବେ, ପଇସା ଆସିବ, ଆମେ ଖାଇବା। ଖାଇବ ନା ଚୁପା କରିବା, ନ୍ୟୁଜ୍ ବାଲା ଏପର୍ଯ୍ୟନ୍ତ ଦେଖା ନାହିଁ, କ'ଣ କରିବ କହିଲ। ସେ ଆସିଗଲା ନା କ'ଣ, ମୋ ଭାଇ ଭଗବାନ ତାକୁ ପୁରା ଶରୀରରୁ ଖାଇଗଲେ ଅଧା। ଭାଇ ଆପଣ ତାଙ୍କ ସମ୍ପର୍କୀୟ? କହୁଛ ଭାଇ ମୁଁ ତାର। ଆଚ୍ଛା, ରିପୋର୍ଟର? ଆମେ ସେଇ ନ୍ୟୁଜ୍ ନେବା ପାଇଁ ଆସିଛୁ। ମଣିଷ ଆଉ କୁମ୍ଭୀର ଭିତରେ ଚାଲିଥିଲା ଯୁଦ୍ଧ, ଶେଷରେ ଜିତିଲା କୁମ୍ଭୀର, ଖାଇଗଲା ଜିଅନ୍ତା ମଣିଷରୁ ଅଧେ। ଏବେ ସାମ୍ବାଦିକ ଲୋକମାନେ ସମସ୍ତେ ପଡ଼ିଛନ୍ତି ବିବାଦରେ, ସେ ମଣିଷ ଆଉ କୁମ୍ଭୀର କେଉଁ ଅଞ୍ଚଳର, ରାଜନଗରର ନା ରାଜକନିକାର? ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ଏଠି କ'ଣଟା କରୁଛ? ମୁଁ କହିଛି ଅଧା ଗଣ୍ଡି, ଏଇଟା ପୁରା ଅଧା ଗଣ୍ଡି ନିଅ, ଯାହା ସେପଟେ। ଭାଇ ଟିକେ ଠିଆ ହୁଅନ୍ତୁ। ଆଚ୍ଛା, ଆପଣ ତାଙ୍କର ସାନ ଭାଇ ନା ବଡ଼ ଭାଇ? ମୁଁ ତାର ସାନ ଭାଇ। ହଁ, ଆଚ୍ଛା, ସିଏ ତ ଏମିତି ମରିଗଲେ, ତାଙ୍କ ବିଷୟରେ କିଛି କହିବେ, କେମିତି କ'ଣ ଏମିତି ଦୁର୍ଘଟଣା ଘଟିଲା? ରାତିରେ ଭଲରେ ଶୋଇଲା, ସକାଳୁ ଉଠିଲା, ପଖାଳ ଟିକେ ଆଳୁ। ଭାଇ ଟିକେ ଆଗକୁ ଯାଉନ, ଭଲରେ ବାହାର କରିବ, ଏମିତି ପଛରେ ଟମାଟୋ ମଟ ଗଣ ହେଉଛି, ଯାଉଛି। ହଁ, ଆଳୁ ଭର୍ତ୍ତ ଖାଇଲା, ବଡ଼ି ଚୁରା ଟିକେ, ରସୁଣ ଟିକେ, ଲଙ୍କା ଟିକେ, ଚକ ଟିକେ ଖାଇଲା। ତାପରେ କହିଲା ମୁଁ ଯାଉଛି ନଈକି ମାଛ ମାରିବାକୁ, ନଈରେ ଆସିକି ମାଛ ମାରିବାରୁ ଏଇ ଅବସ୍ଥା, ଅଧା ଧର କୁମ୍ଭୀର ଖାଇ ଦେଇଛି। ସେ ସବୁଦିନ ଏଠି ମାଛ ମାରିବାକୁ ଆସନ୍ତି? ସବୁଦିନ। ସରକାର କେତେ ଟଙ୍କା ଦେବେ ଏଥିପାଇଁ? ସେଇଟା ଟିକେ ରୁହ, ସେ ସେମିତି ହେବେ। ଶୁଣ, ସରକାର ପଇସା କଥା ଏଇ ରିପୋର୍ଟ ଦେଖିସାରିଲା ପରେ, ନ୍ୟୁଜ୍ରେ ସେ ଦେଖିସାରିଲା ପରେ, ତାପରେ ଯାଇକି ଦେଖିବେ, ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଦେବେ ଦେବେ ଯେ, କିନ୍ତୁ ସେ ଦେଖିକି ଦେବେ। ହଉ, ଚେଷ୍ଟା କରନ୍ତୁ କେମିତି ଭଲ। ମନ୍ତ୍ରୀଙ୍କୁ ଫୋନ କରିକି କହିଦେଇଛି ମୋ ଭାଇ ମରିଛି, ମାନେ ମୁଁ କାହା କଥା ଶୁଣିବିନି। ବର୍ତ୍ତମାନ ସବୁ ଏଇଠି ପଡିଛି, ଟିଭି ବାଲା ଆସିକି ଏଠି ନାଗିନା ଭଳିଆ ବୁଲୁଛନ୍ତି, କିନ୍ତୁ ମୋର କୌଣସି ପୋଲିସ ପ୍ରୋଟେକ୍ସନ ନାହିଁ। କ'ଣ ଚାଲିଛି କି? ଭାଇ ମୋର ଚାଲି ଯାଇଛି, ବହୁତ ଛାତି ଫାଟି ଯାଉଛି, ଛାତି ଫାଟି ଯାଉଛି, ମୋର ଆଖିରୁ ଲୁହ ବହିଯାଉଛି। ଏକ୍ସକ୍ୟୁଜ୍ ମି ଭାଇ, ଟିକେ ରୁହ, ମୁଁ କଥା ହେବି ମନ୍ତ୍ରୀ ସାର। କଲେକ୍ଟରଙ୍କୁ ଆଣିକି ନିଜେ ଆସନ୍ତୁ, ଏନକାଉଣ୍ଟର ଦେଖି ଯାଆନ୍ତୁ ଗୋଟେ ମଣିଷକୁ କିଭଳି ଭାବରେ ଖାଇଛି। ଆପଣ ତାଙ୍କର କ'ଣ ହେବେ? ମୋ ନିଜ ଭାଇ। ସିଏ ନିଜ ଭାଇ ମାନେ ଆପଣ ବଡ଼ ନା ସାନ ନା କ'ଣ? ମୁଁ ତାର ନିଜ ଭାଇ, ବଡ ସାନ କିଏ ମନେ ରଖୁଛି? ଦୁଃଖରେ ମୋର କିଛି ମନେ ପଡୁନି, ସିଏ ବଡ଼ ସାନ, ସିଏ ତମ ଠାରୁ ସାନ। ଆଚ୍ଛା, ଏ ଦୁର୍ଘଟଣା ବିଷୟରେ ଆପଣ କିଛି କହିବେ? ଦୁର୍ଘଟଣା ବିଷୟରେ ମୁଁ ଏଇଆ କହିବି, ଭାଇଟି ମୋର ଅତି ଭଲ ଥିଲା। ହଁ, ତାର ଛୋଟବେଳୁ ଗୋଟେ ଅଭ୍ୟାସ ତିଆରି ତମେ ଛୁଆଟି ବେଳେ ଗୋଟେ ଅଭ୍ୟାସ, ସେ ଆସିକିରି ସକାଳୁ କୁମ୍ଭୀର ସହିତ ସବୁଦିନ ଖେଳେ, ଡୁଡ଼ୁମା ଖେଳେ, କେତେ କେତେ ଖେଳେ, ଆଉ ଖୋଖୋ ଖେଳେ, କବାଡ଼ି ଖେଳେ ଏଇ ନଈ ପଠାରେ। କିନ୍ତୁ କ'ଣ କେମିତି ତାର ଗୋଡ଼ ସ୍ଲିପ୍ କରିଯାଇଛି, କୁମ୍ଭୀର ତାର ଅଧା ଖାଇଯାଇଛି। ଆଚ୍ଛା, ସେ ଆପଣଙ୍କ ସାନ ଭାଇ? ଇଏ କିଏ? ତମେ କିଏ? ଆମ ଘର ରାଜକନିକା, ତମ ଘର କୋଉଠି? ରାଜକନିକା? ତମ ଘର ରାଜକନିକା ନୁହଁ ତ? ଭାଇ ତମ ଘର କୋଉଠି କୋଉଠି ତମ ଘର? ରାଜନଗର। ଶୁଣ, ଯେତିକି ପଇସା ସରକାର ଦେବେ ମୁଁ ତମକୁ ଅଧା ଦେଇଦେବି, କିନ୍ତୁ ତମେ ଜମା କୁହନି ତମ ଭାଇ ବୋଲି। ଠିକ ଅଛି, ନିଅ ମୋର ଭାଇ ନିଅ। ଆଚ୍ଛା, ସିଏ ଆପଣଙ୍କ ଭାଇ ନୁହନ୍ତି? ସିଏ ମୋର ଭାଇ ନୁହଁ, ସିଏ ମୋର କେହି ନୁହଁ, ଯିଏ ମରିଛି ବି ସିଏ ମୋର କେହି ନୁହଁ। ତମକୁ ମୁଁ କିଛି ପଇସା ଦେବି, ତମେ ନ୍ୟୁଜ୍ କରିକି ନେଇ ବଜାଅ କ୍ୟାମେରା ଅନ୍ କର। ଏଇ ଯେଉଁ ଲୋକ ମରିଛି ସେ ମୋର ଭାଇ, ସେଥିପାଇଁ ସରକାର ସାହାଯ୍ୟ ଦେଉ, ତା ସ୍ତ୍ରୀ ତା ପିଲା ଛୁଆ ବଞ୍ଚିବା ପାଇଁ ଘର ଦେଉ, ଏବଂ ନିହାତି ଅତିକମ୍ରେ 10 ଲକ୍ଷ ଟଙ୍କା ଦେଉ, ନହେଲେ ଆମେ ନେତୃସ୍ଥାନୀୟ ଲୋକମାନେ ଏ ଅଞ୍ଚଳରେ ରାଜକନିକାରୁ ରାଜନଗର ଯାଏ ହଙ୍ଗାମା କରିବୁ, ହଙ୍ଗାମା କରିବୁ, ହଙ୍ଗାମା କରିବୁ। ମୁଁ କେତେ ପାଇବି? 20,000 ଟଙ୍କା ମୁଁ ଦେବି, ପାଟି କନା 20,000 ଟଙ୍କା ଦେବି।